କେବେ ଭାବିଛନ୍ତି କି ଅତୀତକୁ ଫେରିଯାଇ ସମୟର ଅକ୍ଷୁର୍ଣ୍ଣତାକୁ ଅନୁଭବ କଲେ କିପରି ଲାଗେ? ସମୟକୁ ବାନ୍ଧି ରଖିଥିବା କଳାହାଣ୍ଡିର ସେହି ପର୍ବତମାଳା ଓ ଚଟାଣ ଚିରି ବୋହିଯାଇଥିବା ଏହି ଝରଣାକୁ ଦେଖନ୍ତୁ। ଦେଖନ୍ତୁ ଜୀବନର ମାନବିକତାକୁ ପ୍ରକୃତିରେ ଏକ ସ୍ୱର୍ଗ ରୂପରେ। ଚଳଚଞ୍ଚଳ ହାଟ ବଜାର, ଆକର୍ଷଣୀୟ ରାଜପ୍ରସାଦ ମାନ, ଆଶ୍ଚର୍ଯ୍ୟଜନକ ଦୃଶ୍ୟପଟ, ଲୋଭନୀୟ ସୌନ୍ଦର୍ଯ୍ୟତା, ଅନୁଭବ କରନ୍ତୁ ସେ ଶୁଦ୍ଧତାକୁ, ଅନୁଭବ କରନ୍ତୁ ସେ ଚମତ୍କାରକୁ। କଳାହାଣ୍ଡିର ଏହି ରଙ୍ଗକୁ।